କୋରାପୁଟ ପୋଲିସ ଏସଓଜି ଏବଂ ଡିଭିଏଫକୁ ବଡ଼ ସଫଳତା। ଜଙ୍ଗଲରେ ମାଓ ଅପରେସନ ସମୟରେ ବିପୁଳ ମାଓ ସାମଗ୍ରୀ ଉଦ୍ଧାର କରାଯାଇଛି। କୋରାପୁଟ ମାସକୁଣ୍ଡ ଥାନା ଏବଂ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଅଣ୍ଡ୍ରାବାହାଲ ଏବଂ ଉଡୁଲିପଦର ଜଙ୍ଗଲରୁ ନକ୍ସଲ ଅପରେସନ ସମୟରେ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। 17 ମିଟର ତାର, 31 ଜିଲୋଟିନ୍ ଷ୍ଟିକ୍, 11 ଡିଟୋନେଟର, 2 ଟିଫିନ୍ ବମ୍, 1 ପ୍ରେସର କୁକର ବମ୍, ଟେଷ୍ଟିଂ ପିନ୍ ସହ 70,000 ଟଙ୍କା ଜବତ କରାଯାଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଠାପାଲି ଏ ନେଇ ସୂଚନା ଦେଇଛନ୍ତି। ଡମ୍ପରେ ରିକଭରି ହେଲା କ୍ୟାଶ ଅଫ 70,000 ରୁପିସ୍ ଅର୍ କଡେକ୍ସ ୱାୟର 17 meters ଅର୍ ଜିଲେଟିନ୍ ଷ୍ଟିକ୍ସ 31 meters ଅର୍ ଇଲେକ୍ଟ୍ରିକ୍ ଡିଟୋନେଟର 11 numbers ଅର୍ ଗୋଟେ ଇଲେକ୍ଟ୍ରିକ୍ ୱାୟର ବଣ୍ଡେଲ, 2 ଟିଫିନ୍ ବମ୍ସ ଅର୍ ଗୋଟେ ପ୍ରେସର କୁକର ବମ୍ ଅର୍ ଗୋଟେ ଟେଷ୍ଟିଂ ପିନ୍ ଅର୍ ଏ ଓଡ଼ିଶା ପୋଲିସ ଅର୍ BSF ପାଇଁ ବଡ଼ ସଫଳତା ଅଛି ଅର୍ ଏ ଡମ୍ପ ରିକଭରି ହିସାବରେ ଆମର ତଦନ୍ତ ଚାଲୁଛି।